ହେଲେ ବିଜ୍ଞାପନ ଭଳି କାହିଁକି ବଡ଼ ନୁହେଁ କ୍ଷମା ପ୍ରାର୍ଥନା। ପତଞ୍ଜଳିର ବିଭ୍ରାନ୍ତକର ବିଜ୍ଞାପନକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଥିଲା। ପତଞ୍ଜଳି ପକ୍ଷରୁ ଏକ ରିପୋର୍ଟରେ ଦର୍ଶାଯାଇଥିଲା ଯେ 67ଟି ଖବରକାଗଜ ଜରିଆରେ ପତଞ୍ଜଳି ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି। ସାମାନ୍ୟ ଭୁଲ ଆଉ ଯେମିତି ନ ଦୋହରାହେବ ଲୋକଙ୍କ ନିକଟରେ ବିଜ୍ଞାପନ ଜରିଆରେ ପତଞ୍ଜଳି କହିଛି ବୋଲି କୋର୍ଟକୁ ଦର୍ଶାଯାଇଥିଲା। ତେବେ ଆକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ପତଞ୍ଜଳିକୁ ପ୍ରଶ୍ନ କରିଛନ୍ତି ଯେ ଯେମିତି ବିଭ୍ରାନ୍ତକର ବିଜ୍ଞାପନ ଗୋଟିଏ ପୃଷ୍ଠାରେ ସମ୍ପୂର୍ଣ୍ଣ ଗୋଟିଏ ପୃଷ୍ଠାରେ ଛପାଯାଉଥିଲା, କ୍ଷମା ପ୍ରାର୍ଥନାକୁ କାହିଁକି ଗୋଟିଏ ପୃଷ୍ଠାରେ ସମ୍ପୂର୍ଣ୍ଣ ଭାବରେ ପତଞ୍ଜଳି ଛାପିନି। କେବଳ ସେତିକି ନୁହେଁ, ଶୁଣାଣିର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ କାହିଁକି କ୍ଷମା ପ୍ରାର୍ଥନା କରାଯାଇଛି ବୋଲି ବି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ଅଦାଲତ। ଆଜିର ଶୁଣାଣିରେ ବାବା ରାମଦେବ, ଆଚାର୍ଯ୍ୟ ବାଲକୃଷ୍ଣ ବି ଉପସ୍ଥିତ ଥିଲେ। ତେବେ କେତୋଟି ବିଜ୍ଞାପନ ଛପାଯାଇଛି ସେ ନମ୍ବର ବୃଦ୍ଧି ନକରି ବିଜ୍ଞାପନର ପ୍ରକୃତ ସାଇଜ୍ କୋର୍ଟରେ ଦର୍ଶାଇବାକୁ କହିଛନ୍ତି କୋର୍ଟ। ଡିଗ୍ରେଡ୍ ଏଲୋପାଥି ବ୍ୟବହାର କରିବାକୁ ନେଇ ରାମଦେବ ବାବାଙ୍କୁ କୋର୍ଟ ଚେତାବନୀ ଦେବା ସହ ବିଭ୍ରାନ୍ତକର ବିଜ୍ଞାପନ ପାଇଁ ସପ୍ତାହକ ମଧ୍ୟରେ ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ଆଲୋଚନା କରିବା ଆମ ସହିତ ଆଇନଜୀବୀ ବିଭୂତି ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ମୁଁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ କୋର୍ଟରେ ମାମଲା ରହିଥିଲା, କ୍ଷମା ପ୍ରାର୍ଥନା କେମିତି କରାଯିବ ସେ ପ୍ରସଙ୍ଗ ମଧ୍ୟ କୋର୍ଟ ଉଠାଇଛନ୍ତି। ଅର୍ଥାତ୍ ଯେଉଁ ଆକାରରେ, ଯେଉଁ ଆଧାରରେ କ୍ଷମା ପ୍ରାର୍ଥନା କରାଯାଇଛି ପତଞ୍ଜଳି ପକ୍ଷରୁ, ସେଥିରେ କୋର୍ଟ ସନ୍ତୁଷ୍ଟ ହୋଇନାହାନ୍ତି। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବାବା ରାମଦେବ ତିନିଥର ଭାୟୋଲେଟ୍ କରିଛନ୍ତି। ଇନ୍ ଅଦର ୱାର୍ଡ ଆମେ କହିପାରିବା, ସେ କଣ୍ଟେମ୍ପ୍ଟ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା କଥା। ଆପଣ ଦେଖିବେ ଏଲୋପାଥିକ ମେଡିସିନର ଗୁଣବତ୍ତାକୁ ନିମ୍ନ କରିବା ପାଇଁ ବାବା ସବୁବେଳେ ପ୍ରୟାସ କରି ଆସିଛନ୍ତି। ଏବଂ ଏ ମର୍ମରେ ଆପଣଙ୍କର IMA ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ଏକ ପିଟିସନ ଫାଇଲ କରାଯାଇଥିଲା, ଯୋଉଥିରେ ମେନସନ କରାଯାଇଥିଲା ସ୍ମିୟର କ୍ୟାମ୍ପେନ୍ ବାଇ ପତଞ୍ଜଳି ଏଗେନଷ୍ଟ ମଡର୍ନ ସିଷ୍ଟମ ଅଫ୍ ମେଡିସିନ। ତେଣୁ ଏ ଯୋଉ ମିସ୍ଲିଡ୍ ଆଡ୍ ଦଉଛନ୍ତି ବାବା ରାମଦେବ, ଏବଂ ଯେଭଳି ଭାବରେ ପତଞ୍ଜଳି ତରଫରୁ ଆକୁ ସର୍କୁଲେଟ୍ କରାଯାଉଛି, ପ୍ରତ୍ୟେକ ପେପରରେ ବଡ ବଡ ଅକ୍ଷରରେ ବାହାର କରାଯାଉଛି, ତେଣୁ ଇଏ କୋଉଠି ନା କୋଉଠି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ବାବାଙ୍କୁ ଆ ପୂର୍ବରୁ ମଧ୍ୟ ସତର୍କ କରାଇ ଦିଆଯାଇଥିଲା, ସେ ସତର୍କତାକୁ ସେ ଗ୍ରହଣ କଲେ ନାହିଁ। ତାକୁ ଇସ୍ୟୁ ନୋଟିସ ହେଇଛି, ବାରମ୍ବାର ସୁପ୍ରିମକୋର୍ଟ ତାଗିଦ କରିଛନ୍ତି, ତାପରେ ମଧ୍ୟ ଏହା କଣ୍ଟିନ୍ୟୁ ରହିଛି, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି। ଯାହା ଆପଣ କହିଲେ ମୁଁ ସମ୍ପୂର୍ଣ୍ଣ ଏକ ଯାଇଥିଲା, ଯେତିକି ମାତ୍ର ଯୋଉ ଆକାରର ବିଜ୍ଞାପନ ଜରିଆରେ ପତଞ୍ଜଳି ନିଜର ପ୍ରଡକ୍ଟ ବାବଦରେ କହୁଥିଲା ସେଇ ଆକାରର ବିଜ୍ଞାପନ କାହିଁକି ଦିଆଯାଏ ନାହିଁ। ଅର୍ଥାତ୍ ବିଜ୍ଞାପନର ସାଇଜ୍କୁ ନେଇ ଯେହେତୁ କୋର୍ଟ ପ୍ରଶ୍ନ କରୁଛନ୍ତି, ତାକୁ ମଧ୍ୟ ଦର୍ଶାଇବାକୁ କହିଛନ୍ତି। ଅର୍ଥାତ୍ ତାକୁ ଯଦି ଦର୍ଶା ନଯିବ ତାହେଲେ ସେଠି ମଧ୍ୟ କୋର୍ଟ ଅବମାନନା କଥାଟି ଆସିବ ସାମ୍ନାକୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଙ୍କ ମିଛ ଧରା ପଡ଼ିଯାଇଛି, ବାରମ୍ବାର ମିଛ କହିଛନ୍ତି କୋର୍ଟରେ। ଅଦରୱାଇଜ ଏଭଳିଆ ଘଟଣା ଘଟିଥାନ୍ତା, ପଚରା ଯାଇନଥାନ୍ତା ଯେ କିଭଳି ଭାବରେ ତମେ ଆପୋଲୋଜି ଛାପିଛ। ସୋ ଆପୋଲୋଜିର ଆକ୍ଚୁଆଲ ସାଇଜଟା କେତେ ଅଛି ସେ କୋର୍ଟରେ ସବମିଟ କରିବେ। ଯଦି ସେ ସାଇଜ ଯଦି ଆପୋଲୋଜିରା ଛପାଇ ତାକୁ ତ ମାଇକ୍ରୋସ୍କୋପରେ ପଢାଯିବନି, ସେ ପେପରରେ ପଢିବା ଯୋଗ୍ୟ ହେବା ଉଚିତ। ଏ କଥା ମାନ୍ୟବର ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି। ଆକ୍ଚୁଆଲ କଟିଂଟାକୁ ସେ କୋର୍ଟରେ 30 ତାରିଖ ଆସନ୍ତା April 30 ଦାଖଲ କରିବେ। ଏବଂ ଏଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଆୟୁଷ ମିନିଷ୍ଟ୍ରିକୁ ପାର୍ଟି କରିବା ପାଇଁ। ତା ଛଡ଼ା ଆଉ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଅନେକ FMCG ଅଛନ୍ତି ଯୋଉମାନେ କି ମିସ୍ଲିଂ ଆଡ୍ ପବ୍ଲିଶ କରୁଛନ୍ତି, ଯାହାକି ଆମେ ସବୁବେଳେ ୟୁଜ୍ କରୁଛୁ, ଅନେକ ଜିନିଷ ଆମେ ସମସ୍ତଙ୍କ ୟୁଜ୍ ହେଇକି ଆସୁଛୁ। ତେଣୁ ସେ କ୍ଷେତ୍ରରେ ମଧ୍ୟ କୁହାଯାଇଛି ଗଭର୍ଣ୍ଣମେଣ୍ଟକୁ ପାର୍ଟି କରିବା ପାଇଁ, ସଦ୍ୟ ଆର ପ୍ରପର କରାଯାଇପାରିବ, ଆସେଟେନ୍ କରାଯାଇପାରିବ ଯେ କିଭଳି ଭାବରେ ଏମାନେ ମିସ୍ଲିଂ କରୁଛନ୍ତି। ସବୁଠୁ ବଡ କଥା ହଉଛି ବାବା ରାମଦେବ ଯେଭଳି ଭାବରେ ମାନବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରିଛନ୍ତି, ତାଙ୍କ ଏଥିରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏ ମର୍ମରେ ମଧ୍ୟ ବାର୍ତ୍ତା ଯାଉଛି। କିନ୍ତୁ ଯୋଉ ବିଜ୍ଞାପନ ଆଉ ବିଶେଷ କରି କ୍ଷମା ପ୍ରାର୍ଥନା ବାବଦରେ ଯୋଉଭଳି କୋର୍ଟ ମନ୍ତବ୍ୟ ରଖିଛନ୍ତି ସେଇଥିରୁ ମାନେ ତାକୁ କିଭଳି ଭାବରେ ବୁଝାଯିବ? ଅର୍ଥାତ୍ ଯେମିତି ଗୋଟେ ବିଜ୍ଞାପନ ଆକର୍ଷଣୀୟ ହୋଇଥାଏ, ଯେଉଁଭଳି ଭାବରେ ତାର ଯେଉଁ ଗୋଟେ ସମ୍ପୂର୍ଣ୍ଣ ପୃଷ୍ଠା ମଣ୍ଡିତ ଆକାରରେ ଆମେ ତାକୁ ଦେଖିଥାଉ ଖବରକାଗଜରେ, 67ଟି ପୃଷ୍ଠାରେ ଖବରକାଗଜରେ ଦେଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ,
ତାକୁ ସେଇ ମାତ୍ରାରେ ଆକର୍ଷଣୀୟ କରିବାର ଆବଶ୍ୟକତା ରହିଛି ଯେ କ୍ଷମା ପ୍ରାର୍ଥନା କଥାଟି ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ନା ନାହିଁ, ଏଇ କଥାଟି କୋର୍ଟ ମାନେ ସୁପ୍ରିମକୋର୍ଟ ଜଣାଇବାକୁ ଚାହିଁଛନ୍ତି? ନିଶ୍ଚିତ ଭାବରେ ଏ ଯୋଉ କହୁଛନ୍ତି ବାବା ରାମଦେବଙ୍କ ତରଫରୁ କୁହାଯାଉଛି ଆମେ 10 ଲକ୍ଷ ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିଛୁ ବୋଲି ଏ ମର୍ମରେ ମଧ୍ୟ ଲିଖିତ ଆକାରରେ ଦିଆଯାଇଛି, ତେଣୁ ସେ କିଭଳି ଭାବରେ ସେ ଆଡଭର୍ଟାଇଜମେଣ୍ଟ ଛପିଛନ୍ତି ଯାହା ଆପଣ କହିଲେ ସମ୍ପୂର୍ଣ୍ଣ ଗୋଟେ ପେଜ୍ କି ଗୋଟିଏ ପାରା, ତ ତାହା ସ୍ପଷ୍ଟ ହବ ଆସନ୍ତା 30 ତାରିଖ ଦିନ ଯେତେବେଳେ ଦାଖଲ ହବ କୋର୍ଟରେ। କିନ୍ତୁ ଏହାର ମିନିଂ ହଉଛି ଏହା, ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବରେ ବିରକ୍ତ ପ୍ରକାଶ କରିଛନ୍ତି ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି କିଭଳି ଭାବରେ ପାତାଞ୍ଜଳି ମାନବ ସୁପ୍ରିମକୋର୍ଟ ଅର୍ଡରକୁ ଅବମାନନା କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।